দ্বিপদ পদ প্রকৃতি বন্ধু নবকিশোর পণ্ডা কଟক সদর 42 মৌজা ଶ୍ରୀରାମ ଗ୍ରାମ। ବୃକ୍ଷରୋପଣ କାର୍ଯ୍ୟକ୍ରମ ମୋର ଆଜ୍ଞା 30 ବର୍ଷ ହେଇଗଲା। 30 ବର୍ଷ ଭିତରେ ମୁଁ ପ୍ରଥମେ ଆମର ଆରମ୍ଭ କଲି ଭୀମେଶ୍ୱର ମନ୍ଦିରରୁ ଗୋଟେ ଦୁଇଟା 5ଟା ଗଛ ଲଗାଇବା ଆରମ୍ଭ କଲି। ତାପର ଷ୍ଟେଜ୍ରେ ଆମର ଯେଉଁ 99 ବାତ୍ୟା ହେଲା, 99 ବାତ୍ୟା ପରେ ମା ଭଗବତୀ ପୀଠ ପାଖକୁ ଆସିଲି। ସେଠୁ ଗଛ 100ରୁ 200 500 ପର୍ଯ୍ୟନ୍ତ ଲଗାଇବା ଆରମ୍ଭ କଲି। ଆମର ମୁଁ ଗଛ ଲଗାଇବା ଆମର 30,000ରୁ 35,000 ଗଛ ମୁଁ ବୃକ୍ଷରୋପଣ କରିସାରିଲିଣି। ଆଉ ଆମର ବାହାରେ ଯାଇକି କଣଗା ଗାଡ଼ି ଯାଇକି ବୃକ୍ଷରୋପଣ କରିଛି, ଜଗତପୁରରେ ବୃକ୍ଷରୋପଣ କରିଛି, ତ୍ରିଶୁଳିଆ ଛକରେ ସେଠି ସତ୍ୟ ସନାତନ ଧର୍ମ ଆଶ୍ରମରେ ସେଠି ବୃକ୍ଷରୋପଣ କରିଛି, ଆମର ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି। ଆଉ ଆଜ୍ଞା ମୋ ଜୀବନରେ ବି ଗୋଟେ ବଡ଼ ଶପଥ ନେଇଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବୃକ୍ଷ ହିଁ ସେବା କରିବି। ବୃକ୍ଷ ଲଗେଇବି, ଆଜି 10ଟା ଲଗାଉଛି, କାଲି 5ଟା ଲଗେଇବି, କିନ୍ତୁ ବୃକ୍ଷ ସେବା କରିବି। ଆଜ୍ଞା ଦେଖନ୍ତୁ ବୃକ୍ଷ ଆମକୁ କେତେ ସାହାଯ୍ୟ କରୁଛି। ଆମେ ଆଜି ଯେଉଁ ଖାଦ୍ୟପେୟ ଯାହା ବି ଆଜି ଖାଉଛେ, ଯାହା ବି ସବୁ ଖାଉଛେ ସବୁ ବୃକ୍ଷ ଦେଉଛି। ଆଜି ଆମେ ଯେଉଁ ପାଠ ବି ଯାହା ପଢ଼ୁଛେ, ଯେଉଁ ଖାତା କଲମ ବହି ଯାହା ବି ଆବଶ୍ୟକ ସବୁ ଏଇ ବୃକ୍ଷ ଦେଉଛି। ଆଜି ଦେଖନ୍ତୁ ଯେଉଁ ଖେଳ ଆଜି ହକି ବ୍ୟାଡ଼ମିଣ୍ଟନ ଯେଉଁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ସବୁ ଏଇ ବୃକ୍ଷ ଦେଉଛି। ଅକ୍ସିଜେନ୍ ଆମେ ଏଇ ବୃକ୍ଷଠୁ ପାଉଛେ। ଆଉ ଯେଉଁ ଜଳବାୟୁ ପରିବର୍ତ୍ତନ, ଭୂମିକମ୍ପ, ସନଷ୍ଟ୍ରୋକ୍ ଏ ସବୁରୁ ଆମେ ରକ୍ଷା ପାଇବାକୁ ହେଲେ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଦେଶବାସୀର ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଏହି ମାଧ୍ୟମରେ ଆମ ସରକାରଙ୍କୁ ଅନୁରୋଧ କରୁଛି ଏ ଯେଉଁ ବୃକ୍ଷ କଟା ଯାଉଛି, ବୃକ୍ଷ କାଟିବା ଆଜ୍ଞା ବନ୍ଦ କରନ୍ତୁ। ବୃକ୍ଷ ଯଦି କାଟିବା ବନ୍ଦ ହେବ ତାହେଲେ ବୃକ୍ଷ ଲଗାଇବାର ଆବଶ୍ୟକ ନାହିଁ। ସେଇ ବୃକ୍ଷରୁ ଯେଉଁ ମଞ୍ଜି ପଡ଼ିବ ସେଇ ବୃକ୍ଷ ହିଁ ଯେତିକି ହେବ ଆଜ୍ଞା, ସେଇ ବୃକ୍ଷ ହିଁ ଆମକୁ ସଫିସିଏଣ୍ଟ ଅମ୍ଳଜାନ ସବୁ କିଛି ଅଙ୍ଗାରକାମ୍ଳ ସବୁ ଯୋଗାଇ ପାରିବ। ହରି ଓମ୍ ତତ୍ସତ୍। सर धन्यवाद। प्रकृति बंधु नवकिशोर पंडा सर आम सागर वक्तव्य रखिले, आमको जनइले फ्यूचर प्लान कौन बहुत बड़ कथा। जड़े लोक प्रतिज्ञा करुँचे बंची पर्यंत वृक्ष सेवा करेंगे, वृक्षरोपण कर चलते, बहुत बड़ कथा। आम समस्त तरफ बहुत बहुत धन्यवाद। आमर आज द्वितीय सम्मान्य अतिथि